ଭାରତର ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନି ପଡ଼ିଆ ଓ ବାହାରେ ଉଭୟ ସ୍ଥାନରେ ନିଜର ଶାନ୍ତିପୂର୍ଣ୍ଣ ସ୍ୱଭାବରେ ଜଣାଶୁଣା ଅଟନ୍ତି। 41 ବର୍ଷୀୟ ଧୋନି ଭାରତୀୟ ଦଳକୁ ନେତୃତ୍ୱ କରିଥିବା ଏକ ମହାନତମ ଅଧିନାୟକ ମଧ୍ୟରୁ ଜଣେ ଅଟନ୍ତି। ସେ ଖେଳରେ ଚତୁର ମାନସିକତା ଯୋଗୁଁ ବିଶ୍ୱ କ୍ରିକେଟ ଜଗତରେ ଏକ ନାମୀଦାମୀ ଖେଳାଳି ଭାବେ ପରିଚିତ ଅଟନ୍ତି। ଏହି ମଧ୍ୟରେ ଏକ ପୁରୁଣା ଭିଡ଼ିଓ କ୍ଲିପ୍ ଭାଇରାଲ ହେବାରେ ସାମ୍ନାକୁ ଆସିଛି, ଯେଉଁଠି ଧୋନି ଅଭିନେତ୍ରୀ ଓ ମନ୍ଦିରା ଦେବୀଙ୍କ ପ୍ରଶ୍ନର ଉତ୍ତରରେ ମଜାଦାର ଢଙ୍ଗ ଭାବରେ ଉତ୍ତର ରଖିଥିଲେ। ଏହି ଦିନଗୁଡ଼ିକରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗି। ଭିଡ଼ିଓରେ ମନ୍ଦିରା ବେଦୀ ଧୋନିଙ୍କୁ ପଚାରିଥିଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କର ସବୁଠାରୁ ଅମୂଲ୍ୟ ଉପହାର କ'ଣ ମିଳିଛି। ଏହାର ଉତ୍ତରରେ ଏକ ଲମ୍ବା ନିଶ୍ୱାସ ନେଇ କିଛି ସମୟ ପାଇଁ ନୀରବ ରହିଥିଲା ବେଳେ ମନ୍ଦିରା କିଛି ଇସାରା କରି କହିଥିଲେ ଯେ ତୁମେ ମୋ ଝିଅ କହିପାର। କିନ୍ତୁ ଧୋନି ତୁରନ୍ତ ଏହାର ଖଣ୍ଡନ କରି ମଜାଳିଆ ଢଙ୍ଗରେ ଉତ୍ତର ଦେଇଥିଲେ ଯେ ଏହା ଉପହାର ନୁହେଁ, ଏହା ଅଜସ୍ର ପରିଶ୍ରମ ଥିଲା, ଯାହାକି ଏହା 2019ରେ ସୁଟ୍ କରାଯାଇଥିଲା। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା କ୍ଷଣି ଏହାର ୟୁଜର୍ସମାନେ ସୁନ୍ଦର ଢଙ୍ଗରେ ରିଆକ୍ସନ୍ ଦେଇଥିଲେ। ଏକ ବ୍ୟବହାରକାରୀ କହିଥିଲେ ଯେ ଏହି ମଣିଷ ପ୍ରତ୍ୟେକଙ୍କୁ 80 ଦଶକ ଢଙ୍ଗରେ ଉତ୍ତର ଦେବା ଜାଣିଛି। ପୁଣି ଆଉ ଏକ ବ୍ୟବହାରକାରୀ ଲେଖିଥିଲେ ଯେ ନା, ଏହାର ମାନେ ଉପହାର ଅନ୍ୟମାନଙ୍କ ଦ୍ୱାରା ଦିଆଯାଏ, କିନ୍ତୁ ଏଠାରେ ନିଜେ ଥିଲେ ଯାହା ଜନ୍ମ ଦିଅନ୍ତି। ଏହିପରି ଭାବରେ ତାଙ୍କର ଫ୍ୟାନ୍ସମାନେ ମଜାଦାର ଢଙ୍ଗରେ ରିଆକ୍ସନ୍ ଦେଇଛନ୍ତି ଏବଂ କ୍ୟାପ୍ଟେନ୍ କୁଲଙ୍କ ସର୍ବଦା ସବୁଠାରୁ ଭଲ ଉତ୍ତର ଥାଏ ବୋଲି ଅନ୍ୟ ଏକ ୟୁଜର୍ସ ଲେଖିଥିଲେ।